ହ୍ୟାଲୋ। ବୁଢୀ କଣ କରୁଛୁ? ହଁ ଏଇଠି ଘରେ ଅଛି, ଏଇ ବାହାରେ ବସିଛି। ବୋଉ ମଠକୁ ଯାଇଛନ୍ତି କି? ଆଉ କଣ କହିବୁନି କି? ହଁ ହଁ। ଆଉ କଣ କରୁଥିଲେ କି? ଏଇ ବ୍ୟାଗ ପକେଇକି ବସିଛି ଏଇଠି। ଏଇ ଯୋଉ ମତେ କାଲି ଯୋଉ ପଚାରିଲ ମତେ ବହୁତ ଖରାପ ଲାଗିଲା। ମା ଶୁଣ ତତେ ମୁଁ ରାଗରେ କହିଲି, ରାଗ ମୋର ତୁ ଭାବି ପାରିଲୁ ଯାଇକି ମନା କରିଦେଇ ଫୋନ କରିଦେଲି। ନାଇଁ ତମେ ରାଗରେ କୁହ କି ରାଗରେ କହିଲେ କିଛି ନୁହେଁ ଯେ ମୋ AMS ଦେହରେ ଯୋଉ News ହାତ ଓଡ଼ିଆ। ମାଇଲ, ଆଉ ତାପରେ ମତେ ଯୋଉ ମୋ ଦେହର ହାତ ମାନେ ମୋ ଛାତି ଆଡକୁ ହାତ ମାଇଲ, ତାପରେ ମୋ ଅଣ୍ଟା ଆଡକୁ ହାତ ମାଇଲ, ତାପରେ ମୋ ଜଙ୍ଘରେ ହାତ ମାରିକି ମତେ ପଚାରିଲ ଏଇ ଜାଗା ଚଡିଟା ଥିଲା, ଏଇ ଜାଗା ଚଡିଟା ଥିଲା। ମାନେ ତମେ ମତେ କଣ ଭାବିଲ କେଜାଣି, ମୁଁ ବି ଠିକ ସେ ଜାଣିପାରିଲିନି। AMS ମାନେ ମତେ News ବୋହୂ ଭାବିଲ ଓଡ଼ିଆ। ନା ମତେ ଝିଅ ଭଳି ଭାବୁଥିଲ ନା ଆଉ କୋଉ ଅଲଗା ନଜରରେ ଦେଖୁଥିଲ ତମେ ମତେ? ନା ବୁଢୀ ସେଇଟା ମତେ ମାନେ ଏତେ କାଲି ଖରାପ ଲାଗିଲା, ମାନେ ମୁଁ ତମ ମୁହଁ ଟାକୁ ଅନେଇବା ପାଇଁ ବି ମତେ ଇଚ୍ଛା ହେଲାନି। ତମର ତ ମତେ ଫାଷ୍ଟ କଥା ହେଲା ତମର ମତେ ପଚାରିବାର ନଥିଲା ଏଇ କଥାଟା, ତମେ ମତେ ବୋଉଙ୍କ ଦ୍ୱାରା ଏଇଟା ତ ମୁଁ ଏକ ବସିଥିଲି ନା, କିଛି ଏମିତି ମାନହାନି କେସ ହେଇନଥିଲା। AMS ମୁଁ ଏକ News ବସିଥିଲି, ତମେ ଚାହିଁଥିଲେ ଓଡ଼ିଆ। ବୋଉଙ୍କ ହାତରେ କହିପାରିଥାନ୍ତ କି ଯାହା ବୋଉକୁ କହିବ, ଆଉ ଆମେ ଏକକୁ ଯାଉଛୁ କେତେବେଳେ ମୁହାଁମୁହିଁ ହେଇଯିବ, ଭଲ ଲାଗିବନି ଖରାପ ଲାଗିବ, ଆଉ ବୋଉ କହିବୁ ଗାଧୁଆ ଘରକୁ ଏକ ଯିବ, ସେଇଠି ବି କଥାଟା ସରିଥାନ୍ତା। ଆଉ ବୋଉ ଥିଲା ବେଳେ ବି ତମେ ପଚାରିଲନି କି ବୋଉ ହାତରେ ବି ପଚାରିଲନି, ତମେ ନିଜେ ଆସିକି ପଚାରିଲ ଏକୁଟିଆ ବେଳେ। ଯଦି ବି ଏକୁଟିଆ ବେଳେ AMS ପଚାରିଲେ କିଛି News ଖରାପ ନାହିଁ, ମତେ ଓଡ଼ିଆ। ଖାଲି କହିଥାନ୍ତା ଆଉ ବୁଢୀ ଦେଖେ ଆଉ କେତେବେଳେ ମୁହାଁମୁହିଁ ହେଇଯିବ ଶଶୁର ବୋଉ, ମୁହାଁମୁହିଁ ହେଇଗଲେ ଗୋଟେ ଲାଜ ମାଡିବ, ଖରାପ ଲାଗିବ, ତ ଆମର ଗାଧୁଆ ଘର ପଡିଛି ଗାଧୁଆ ଘରକୁ ଏକ ଯିବୁ, ସେଇଠୁ କଥାଟା ସରିଥାନ୍ତା। ଆଉ ତୋର ଚଡି ଏଇ ଜାଗା ଥିଲା, ଆଉ ତୁ ଲୁଗାଟା ଏଇ ଅଣ୍ଟା ଜାଗା ଟେକିଥିଲୁ, ଆଉ ଏଇଟା ଆଣ୍ଠେଇଥିଲୁ, ଏଇଟା ମାନେ କହିଲା ବେଳକୁ କେତେ ଗୋଟେ ଖରାପ ଲାଗିବ ଦେଇ କହିଲ? ମତେ କାଲି ରାତିରୁ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, ସବୁ ମାନେ ମୁଁ କହିଲି ମୁଁ ମାନେ ମୋ ଶଶୁର ବୋଲି କେବେ ମୁଁ ଭାବିନି, ବାପା ଭଳିଆ ସବୁବେଳେ ମୁଁ ଭାବିଛି। ମାନେ ମତେ ତମେ କାଲି କୋଉ ଭଳିଆ ବ୍ୟବହାର ଦେଖେଇଲ ତମେ ମତେ କାଲି। ମୁଁ ଡରିକି କଣ ପାଇଁ ତମ ପୁଅ କବାଡି ଖେଳି କଣ ପାଇଁ ତମ ପୁଅକୁ ଫୋନ କଲି? ତମ ଉପରେ ମୋର ବିଶ୍ୱାସ AMS ଭରସା ରହିଲା News ନା? ଓଡ଼ିଆ। କଦଳୀ ଗଛ କତିରେ ବୁଲି ଦିଛକେ ତିନିଛକେ ଦେଖିଲି। ମୁଁ ଯିବି ଯୁଆଡେ ମୁଣ୍ଡଟା କୁଣ୍ଡେଇବି ନା ନାହିଁ? ତମେ ମୁଣ୍ଡଟା ତମେ କଣ ଖାଲି ଏଇ ଝରକା ପାଖରେ ମୁଣ୍ଡଟା କୁଣ୍ଡେଇଲେ ହବ? କଦଳୀ ଗଛ ପାଖରେ ମୁଁ ଯଦି ଏକ ବସିଛି, ସେଠି ନଡିଆ ଗଛଟା ଛେକିଛି ନା ଛେକିନି? ନା ମୁଁ ତମ ଝରକା ସାମ୍ନାରେ ଏକଡା ବସିଛି, କଣ ମୁଁ ଚାହୁଁଛି ମୋ ଶଶୁର ଦେଖୁ ମୁଁ ଏକ ବସିଲା ବେଳକୁ କି? ମୁଁ ସେଇଟା ତ କେବେ ଭାବୁନି। ଏମିତି ବହୁତ ଘରେ ବି ଅଛି ଏକ ବସିଲା ବେଳକୁ ସାମ୍ନା। ଯଦି ତମର ଏଇଟା ମତେ ପଚାରିବାଟା ଟୋଟାଲ ନିୟମ ନଥିଲା, ଯଦି ବି ମତେ ପଚାରିଲ କି ମତେ ବୋଉ ଥିଲାବେଳେ ପଚାରିଥାନ୍ତ, ନହେଲେ ବୋଉ ହାତରେ ବି କହିଥାନ୍ତ କି ବୋଉକୁ ଯା କହିବୁ, ଆଉ ବୋଉ ବାହାରକୁ ଏକ ଯିବି ନା, ଆମର ଗାଧୁଆ ଘର ପଡିଛି, ଆମର ଗାଧୁଆ ଘରକୁ ଏକ ଯାଉନି, ଏତିକି ମତେ ବି କହିପାରିଥାନ୍ତ ବୋଉଙ୍କ ହାତରେ। ଯଦି ବି ବୋଉଙ୍କ ହାତ ତମେ ନିଜେ ବି କହିଲେ ବି ଏକୁଟିଆ ବେଳେ କିଛି ଖରାପ ନାହିଁ, ମତେ ଖାଲି ସେତିକି ପଚାର। ତମେ ଯୋଉ ମୋ ପିଠି ଆଡେ ହାତ ମାରିଲ, AMS ତାପରେ ମୋ News ଛାତି ଆଡକୁ ହାତ ଓଡ଼ିଆ। ମାରିଲ, ତାପରେ ମୋ ପିଠି ଆଉଁସା ଆଉଁସି କଲ, ତାପରେ ମୋ ପିଚାକୁ ଆଉଁସା ଆଉଁସି କଲ, ତାପରେ ମୋ ଜଙ୍ଘରେ ହାତ ରଖିକି କଲ, ଏଇ ଯାଇ ଚଡି କଥାଟା ମତେ କେତେ ଥର ପଚାରିଛ? ଆଉ ମତେ ପୁଣି ମୁଁ କହୁଛି ତମକୁ, ମୁଁ ବାରମ୍ବାର କହୁଛି ନା ବାପା ମୁଁ ଏକ ବସିଥିଲି, ତମେ କହୁଛ ନା ତୁ ସେଠି ଆଣ୍ଠେଇଥିଲୁ। ମୁଁ ଆଣ୍ଠଉଥିଲି ସେଠି କଣ ପାଇଁ? ମୁଁ ଏକ ଯାଇଥିଲି ନା ଆଣ୍ଠେଇଥିଲି? ତମେ କହୁଛ ମୁଁ ପୁଣି ଠିଆ ହେଇକି ଦେଖିଥିଲି। ଆଉ ଥରେ ଏମିତି ଚଡି ପିନ୍ଧିକା ଟେକି ଚଡି ଟେକି AMS ଆସିଲି ଦେଖିଥିଲି। News ମାନେ ଓଡ଼ିଆ। କେତେ ତଳକୁ ତମେ ଖସି ଯାଇଛ ଦେଖ ଟିକେ। ମାନେ କଥା ଭିତରେ ତମେ ଏତେ ତଳକୁ ଖସିଗଲ କି, ମାନେ ଦିନମାନ ତମକୁ କଥା କହିବା ଦୂର କଥା, ତମ ମୁହଁକୁ ବି ମୁଁ ଆଜି ଅନେଇନି। ଆଜି ଆସିଲି କେବଳ ସେଇଥିପାଇଁ, ମୁଁ ଖାଲି ତମ ପାଇଁ ବୋଲି ଖାସ୍ ଖାଲି ଆସିଲି। ତତେ 4-5 ଥର ଦେଖି ବୋଲି ତତେ ମୁଁ ତା ବୋଲି କଣ ତମେ ମାନେ ମୋ ଉପରେ ରାଗିବା ଉଦ୍ଦେଶ୍ୟ କଣ? ମୋ ଉପରେ କଣ ତମେ ଯୋଉ କହୁଛ ମୁଁ ତତେ କାଲି AMS ରାଗିକି କହିଲି, News ମୋ ଉପରେ ରାଗିବା ଓଡ଼ିଆ। ଉଦ୍ଦେଶ୍ୟ କଣ? କୋଉଥିପାଇଁ ମୋ ଉପରେ ରାଗିଲ? ରାଗିବା ଉଦ୍ଦେଶ୍ୟ କଣ? ମୁଁ ବୁଢୀ ଏରା ବାରବାର 3-4 ଦେଖିଲି। ତମେ ତ ଲକ୍ଷେ କାଲି ଟଙ୍କା ମତେ ଦେଇ ଘର ରାଗିକି କରିଛି, ଲକ୍ଷେ ଟଙ୍କା ଦେଇ ଘର କରିଛି ତୋ ପାଇଁ। ହଁ ସେଇଟା ତ ମତେ କହିଛ କାଲି, କିନ୍ତୁ ଯୋଉ କଥାରେ ତ ମତେ କହୁଥିଲ ରାଗିକି କହୁନଥିଲ, ତମେ ତ ହସି ହସିକା ମତେ କହୁଥିଲ। ଆଉ ମତେ ହସି ହସିକା ପଚାରୁଥିଲ, ଆଉ ବୁଢୀ ତତେ ବହୁତ ଖରାପ ଲାଗିଛି ନା, ତୋ ମନଟା ଆଜି ସେଇଥିପାଇଁ ବହୁତ ଦୁଃଖ ଅଛି ନା, ଏମିତି କହିକା ଯୋଉ ଆଉଁସିଲ ମତେ। AMS News ଓଡ଼ିଆ। କହିସାରିଲା ପରେ ମାନେ ବୁଢୀ ତୁ ରାଗିଲୁ କି? ତୁ ମୋ ଉପରେ ରାଗିଲୁ କି? ଏଇ କଥା ପଚାରନି। ଏଇଟା କଣ ଖାଇବ ନା? ସେଇଟା ପଚାରିଲ ମତେ, ମାନେ ତମେ କହୁଛ କି ତମେ ଯୋଉଟା ପଚାରୁଛ ସବୁ ଠିକ ପଚାରୁଛ ତ? ଏଇ ଯୋଉ ଚଡି ଜଙ୍ଘ ଜାଗେ ଥିଲା, ଅଣ୍ଟା ଜାଗେ ଥିଲା, ଲୁଗା ଅଣ୍ଟା ଜାଗେ ଟେକିଥିଲୁ, ଠିକ କଥା ମୁଁ ଆଣ୍ଠେଇଥିଲୁ। କହିଲି ତ ବୁଢୀ। ଏ ଯୋଉ ବାହାରକୁ ବସିଥିଲୁ ଦିଶିକେ ଦେଖିଲି, ଚଡିଟା ଉଠେଇଲୁ। ନାଇଁ ମତେ ଯୋଉ କାଲି ଯୋଉ ରୋଷେଇ ଘର ସାମ୍ନା ଠିଆ ହେଲା ଯୋଉ ମତେ ଜଙ୍ଘର ହାତ ମାନ କଲେ, ଏଇ ଜାଗା ତ ଚଟା ଏଇ ଜାଗା ଥିଲା, ଏଇ ଜଙ୍ଘ ଜାଗା ଚଟା ଟେକି ନଥିଲେ, ଏଇ ଜଙ୍ଘ ଜାଗା ଟେକି ନଥିଲେ, ଦିଥର ପଚାରିଲ। ତାପରେ ପୁଣି କହିଲ AMS News ଲୁଗାପଟା ଉଠେଇ ଓଡ଼ିଆ। ଦେଇଛି, ପୁରା ଉଠେଇକି ବସିଛୁ। ଝିଅ ପିଲା ହଁ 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 ତମେ କହିଲ ଆଣ୍ଠେଇକି ବସିଥିଲି କି ନାଇଁ ପଚାରୁଛ କି ନାଇଁ, ଆଣ୍ଠେଇଥିଲୁ କଣ ପାଇଁ ବୋଲି? ଆଣ୍ଠେଇଲା ସାମନେ ବସିଛୁ, ଲୁଗାପଟା ସବୁ ଖୋଲି ଦେଇଛି, ଏରା ଗୋଟେ ଖରାପ ଲାଗୁଛି। ଆମର ଗାଧୁଆଘର ଲକ୍ଷେ ଟଙ୍କା ଖର୍ଚ୍ଚ କରିଛି। ଆଉ ଲୁଗାଟା ଅଣ୍ଟା ଜାଗେ ଟେକିଥିଲୁ ଦିଥର ପଚାରୁଛ କି ନାଇଁ? ସେଟା ଟେକିଲି ବୋଲି କହିଲି ତତେ। ଆଉ ଚଡି କଥାଟା ବି କହିଛ, ଚଡି କଥାଟା କହିଲ, ଚଡି ବୁଢୀ AMS ଚଡିଟା News ଜଙ୍ଘ ପାଖରେ ନଥିଲା ଓଡ଼ିଆ। ନା, ତ ଜଙ୍ଘ ପାଖରେ ଚଟା ଦେଇନଥିଲା ନା? ଆଗରୁ ଦିଛକେ ଦେଖିଲି ସେଇ ଆଉ ଯୋଉ ଏକଡା ବସିଲେ ଚଟା ଜଙ୍ଘରେ ରହିବନି ଆଉ କୋଉଠି ରହିବ? ମୁଣ୍ଡରେ ରହିବ କି?
ରହିବ ତ ସେ କଥା ନୁହେଁ ଯେ ଛିଡା ହେଇକି ଟାଣି ଆଣିଲୁ ସେଟା ଦେଖିକି ମୁଁ ନଡିଆ ଗଛ ଆଡେ ପଳେଇନି ଦି ମାନେ ତମର ଯାହାବି ତମେ ଯେକୌଣସି ଜିନିଷଟା ବି ଦେଖ ତମର ଏଇଟା କଣ ଖୋଲମ ଖୋଲା ବୋଉଟାକୁ ପଚାରିବା ତମର ନିୟମ ଥିଲା? ତାମାନେ ତମେ ସେତିକି ଟାଇମ ମତେ ଠିଆ ହେଇକି ଦେଖିଥିବ ବୋଲି ପଚାରିଲ। AMS News ଯଦି ଗୋଟେ ଶଶୁର ଓଡ଼ିଆ ବୋଉ ମୁହଁକୁ ମୁହଁ ପଡୁଛି ଏଠି ସାଙ୍ଗେ ସାଙ୍ଗେ କେମିତି ଆସିବ ବୋଲି ବାଟ ପାଉନି କି ବୋଉ ଦେଖିଦେଲେ ବୋଉ ଆସିବ ବୋଲି ବାଟ ପାଉନି କି? ଯାଇଛି ନା ଆଉ ତମେ ଯଦି ସାଙ୍ଗେ ସାଙ୍ଗେ ଆସିଛ ତାହେଲେ ତମେ ଏତେ ଜିନିଷ ସବୁ ଲକ୍ଷ୍ୟ କରନା କହିଲ କେମିତି ମତେ? ମୋ ଚଢି କୋଉଠି ଥିଲା, ମୋ ଲୁଗା କୋଉଠି ଥିଲା, ମୁଁ କଣ କୋଉ ପର୍ଯ୍ୟନ୍ତ ଟେକିଥିଲି, ଏରା ତମେ ତାହେଲେ ପଚାରିଲ ପାଇଲ କେମିତି ଏତେ ସବୁ ଜାଣିଲ କିନ୍ତୁ ତମେ ତାମାନେ ସେତିକି ଟାଇମ ଦେଖିଛ ବୋଲି ମତେ ପଚାରିଲ ନା ଆଉ। ଯଦି ତମେ ସଡନ ପଳେଇ ଆସିଥାନ୍ତ ମତେ ଏତିକି କଥା ପଚାରି ପାରିଥାନ୍ତ କି? ମୁଁ ସଡନ ପଳେଇ ଆସିନି କି? ଆଉ ସଡନ ପଳେଇ ଆସିଲ ତ ଏତେ ସବୁ କେମିତି ଦେଖିଲ? ଆଉ ମତେ ମତେ ଏଇଟା ଯୋଉ AMS ପଚାରିଲ News ଟିକନିକି କଥା ଖୋଳି ଓଡ଼ିଆ କେଞ୍ଚିକି ମତେ ବହୁତ ଖରାପ ଲାଗିଲା। ଦୁଇରେ ମୋ ଦେହରେ ତମେ ହାତ ମାରି ମାରିକା ପଚାରୁଥାଅ। ହାତ ମାଇନି ଆଉ ମୋ ପିଠି ଆଡେ ହାତ ମାରିନ? ମୋ ଡେଣାର ହାତ ମାରିଲ ଏମିତି ଆଉଁଥିଲ ମୋ ଡେଣାଟାକୁ। ଏଇଟା ପୁଣି ମିଛ କଥା କାହିଁ କହୁଛୁ? ମୁଁ କହିନି ଏଇଟା ତୁ ରାଗିଲୁ କି କହିନି କାହିଁ? ନା କେବେ ମିଛ କହିବିନି ହେଲା। ମୁଁ ଯଦି ମିଛ କହିବି ମୋ ପାଟି ମୁଣ୍ଡ ପୋକ ପଡିଯିବ, ମୋ ପାଟି ମୁଣ୍ଡ ରାଗିଲୁ ଫିଟିବନି। କି ନାହିଁ ପଚାରିନି ତତେ। ନା ରାଗିଲ କି ନାଇଁ ପଚାରିନ। ତାପରେ ମୋ ପିଠିକି ଆଉଁସିକି କହିଲ କି ଆଉ ଆଜି ମୋ ଛୁଆଟାକୁ କେତେ ଦୁଃଖ ଲାଗିଥିବ, AMS ଆଉ News ମତେ ବି ଆଜି ଖରାପ ଓଡ଼ିଆ ଲାଗୁଛି, ତତେ ବି ବହୁତ ଖରାପ ଲାଗୁଥିବ, ଏମିତି କହି ମୋ ପିଠିକି ଆଉଁସିଲ। ତାପରେ ଏମିତି ମୋ କାନ୍ଧ ଆଗକୁ ଛାତି ଉପରକୁ ହାତଟା ନେଇଛ, ତାପରେ ମୁଁ ଏମିତି ସାଇଡ ହେଇପଇଲି। ତାପରେ ଏଠୁ ଉଠେଇକି ଗଲି ରୋଷେଇ ଘରକୁ। ତାପରେ ରୋଷେଇ ଘରକୁ ଗଲା ବେଳକୁ ମୋ ପଛେ ପଛେ ଗଲ। ଆଉ ସେଇଠି ମତେ ରୋଷେଇ ଘରେ ପଚାରିଲ, ମୁଁ ଏମିତି ରୋଷେଇ ଘରକୁ ପଛ କରିନା ତମକୁ ଡାଳିମ୍ବ ଦେଲା ବେଳକୁ ସେଠୁ ଏମିତି ମୋ ପିଠି ଆଡକୁ ଏମିତି ହାତଟା ଆଉଁସି ନେଲ ମୋ ପିଠି ଆଡକୁ। ସେଠୁ କହିଲା ଆଉ ଏଇ ଜାଗା ତୋର ଅଣ୍ଟାଟା AMS ଏଇ ଅଣ୍ଟା News ଜାଗା ଲୁଗାଟା ଟେକିଥିଲୁ ଓଡ଼ିଆ ନା? ଆଉ ସେଇଟା ଆଣ୍ଠେଇଥିଲୁ କଣ କରୁଥିଲୁ? ମୁଁ କହିଲି ନା ବାପା ମୁଁ ଏକ ବସିଥିଲି, ମୁଁ ଆଣ୍ଠେଇବି କଣ ପାଇଁ, ମୁଁ ଏକ ବସିଥିଲି ଘିମିରି ମାରୁଥିଲି, ଆଣ୍ଠେଇବି କଣ ପାଇଁ? ତମେ ତଥାପି କହୁଛ ମୁଁ କହୁଛି ମୁଁ ଏକ ବସିବୁ, ତମେ କହୁଛ ନା ନା ତୁ ଆଣ୍ଠେଇଥିଲୁ। ମୁଁ ଏଠିକି ଏକ ବସିବା ପାଇଁ ଯାଇଥିଲି ନା ଆଣ୍ଠେଇବା ପାଇଁ ଯାଇଥିଲି? ଆଣ୍ଠିକି ମାନେ ତମେ କଣ ଭାବୁଛ ମୁଁ ଆଣ୍ଠେଇଥିଲି ମାନେ ଏଠି କଣ କରୁଥିଲି? ତୋ କଥା କହିନାହିଁ ଏ ତୁ AMS ଅଦ୍ଭୁତ News ଲୁଗାଟା ଓଡ଼ିଆ ଖୋଲିକି ଦେଇକି ବସୁଛୁ। ଆଉ ଲୁଗାଟା ଖୋଲିକି ଏକ ବସନ୍ତି ନା କେମିତି? ଏକଟେ ତାହେଲେ କେମିତି ଗୋଟେ ମଣିଷ ବସିବ? ମୁଁ କଣ ପୁଅ ପିଲା ହେଇଛି କି ଡ୍ରେସ ପିନ୍ଧି ହଁ ଚେନ୍ ଖୋଲି ଦେଇକି ଏକଟା ବସିବି? ମାନେ ମୁଁ ଗୋଟେ ଲୁଗାଟା ପିନ୍ଧିଛି ଚଢି ପିନ୍ଧିଛି, ମୁଁ ସେଇଟା ସିନା ଖୋଲିଲେ ଏକଟା ବସିବି ନା ଆଉ ତା ଉପରେ ଏକ କରିବି? ମାନେ ତମେ ସବୁ ଅଦ୍ଭୁତ ଟାଇପ ର କଥା ଗୁଡାକ ମତେ କହୁଛ। ଅଦ୍ଭୁତ ନୁହେଁ ତୁ ବୁଢୀ ଖରାପ ଭାବୁଛୁ ନା ଏଇରେ ମତେ ଦେଖିଲା କିନ୍ତୁ ମତେ ନିହାତି ଖରାପ ଲାଗିଲା। ତମେ 4-5 ଥର ଯୋଉ କହୁଛ, ମୁଁ ତମ ସହିତ କେବେ ବି ଭେଟ ହେଇନି। ଏଇଟା ତମ ସହିତ ମୁଁ ଫାର୍ଷ୍ଟ ଟାଇମ କାଲି ଭେଟ ହେଲି। ତମେ ମତେ କେତେବେଳେ ଦେଖିଥିବ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଥରେ ଦେଖିଲି। ଶୁଣୁ ଉଠିକି ଆସିକି ଚଢି ଛିଡା ହେଇକି ଝିଙ୍କିଲୁ AMS ଦିଛକେ। News କାଲି ତ ଓଡ଼ିଆ ଏଟା ଅଦ୍ଭୁତ ଘଟଣା। ତାପରେ ନଡିଆ ଗଛକୁ ଦିଛକେ। ଆଚ୍ଛା ଟିଭି କାହିଁ ଦେଖୁନି କହିଲି ଦେଖିଆ? ନଡିଆ ଗଛ ଶୁଣୁ ଗରମରେ ତୁ ରାନ୍ଧୁଛୁ କଣ କରୁଛୁ ମୁଁ ଆଉ ଦେଖୁଛି କି? ତୁ ଘର ଭିତରେ ଯାଇଛୁ ତୁ ବସିଥିବୁ ନା ନାହିଁ? ଏସି ଚାଲିଛି କି ଫ୍ୟାନ ଚାଲିଛି, ତୁ ଘର ଭିତରେ ବସିଥିବୁ। ମୁଁ ସେଠୁ ବେଞ୍ଚ ଉପରୁ ଗଲା ବେଳକୁ ମୁଁ କଣ ଯାଉଛି ଟିକେ ଟିଭି ଦେଖେ, ଟିକେ ନା ମେଲେଇ ଦେଲା ବେଳକୁ ତୁ ପଡିଛୁ ଅଛାଟ ହେଇକି। ମୁଁ ଆଉ ଘରକୁ ପଶିବି କି? ପଳେଇ ଆସିନି ମୋର। ମୁଁ ସେଦିନ ଆଉ ଟିଭି ଦେଖତେ ଯାଉନି। କି AMS ତମେ ତମର News ଯାଇନା ଓଡ଼ିଆ ବାହାରେ ବସ, ମୁଁ ତମକୁ କହୁଛି ଯା ଟିଭି ଦେଖିବ, ତମେ ଟିଭି ନ ଦେଖି ଯାଇନା ବାହାରେ ବସ। ନା ବୁଢୀ ଗରମ ହଉଛି, ତମେ ଟିଭି ନ ଦେଖିବାରୁ ମୁଁ ମୋର ଯାଇକି ଏସି ଲଗେଇକି ବସୁଛି। ଆଉ ତମେ ଟିଭି ଦେଖୁନ, ମୁଁ ମୋ ରୁମ ଟାରେ ମୁଁ କେମିତି ଶୋଇବି କି କେମିତି ବସିବି? ତା ବୋଲି କଣ ମୋ ରୁମ ଟା ଭିତରେ ମୁଁ ବସିନା କଣ ବାହାରେ ବସିଛି କି? ଆଉ ତମେ ମୋ ରୁମକୁ ହୁମୁକା ପଶିବା ପୂର୍ବରୁ ତମେ ମତେ ଆଗ ଟିକେ ଗୋଟେ ଯାହାହେଲେ ଗୋଟେ ଖଣ୍ଡିକାସ ମାରିକି ମୋ ରୁମକୁ ପଶିବ। ତମେ ତ ସଡନ ପଶିବା ଟା ମୋ ରୁମକୁ ନିୟମ ହବନି ବି। AMS News ରାତିଛି ତ ଓଡ଼ିଆ ଘରେ ବସିଥିବ ଯାଇକି। ମୁଁ ଦେଖିବା ଟିକେ ମୁଁ ତୋର ପଳେଇ ଆସିନି। ମୁଁ ସେଦିନ ତ ଆଉ ଟିଭି ଦେଖତେ ଯାଉନି। ଏଇରେ କଣ ଭଲ ନା? ତା ମାନେ ମୋ ରୁମ ଟା ବି ମୁଁ ଶୋଇବିନି, କେମିତି କଣ ଶୋଇବି ତମେ ସେଇଟାକୁ ପାରିବ ନା କଣ? ମୁଁ ଆଉ ଯାଉଛି ତମେ ଯୋଉ କହୁଛ ଏଇଟା ଭଲ ନା। ମୋ ରୁମ ରେ ମୁଁ କେମିତି ଶୋଇବି? ତା ମାନେ ମୋ ରୁମ ରେ ମୋ ନିଜ ଇଚ୍ଛା ଶୋଇବାର ଅଧିକାର ବି ମୋର ନାହିଁ। ତମେ ଟିଭି ଦେଖିଲନି ବୋଲି ତ ମୁଁ ମୋ ରୁମରେ କବାଟା AMS ଖୋଲା News କରିନା କଣ ମୁଁ ଓଡ଼ିଆ ଅଚେତ ହେଇକି ପଡୁଛି କି? ମୁଁ କବାଟା ଦେଇକି ମୋର ଯେମିତି ଶୋଇବା କଥା ଶୋଉଛି। ତମେ ଯଦି ମୋ ରୁମ ପାଖକୁ ଯାଉଛ, ମତେ ଆଗ କବାଟା ଖଡ ଖଡ କରିବ କି ନହେଲେ ବୁଢୀ ବୋଲି ଡାକିକି ଯିବ। ସଡନ ପଶିଗଲେ ଏଟା ତମର ଭୁଲ ହବ ନା ମୋର ଭୁଲ ହବ? ମୁଁ ପଶୁନି। ସେଦିନ ଟିକେ ମେଲେଇ ଦେଇଛି ଦେଖିନି ଏମିତି, ମୁଁ ଆଉ ପଶୁନି। ତମର ସେ ଟିକେ ମେଲେଇ ବାଟେ ବି ତମର ଭୁଲ ଅଛି। ତମେ ଗୋଟେ ବୋଉ ଗୋଟେ ଘର ଭିତରେ ଯାଇଛି ମାନେ ସେ କଣ କରୁଥିବ ଘର ଭିତରେ? ସେ ଶୋଇଛି କି କଣ କରୁଛି, ତାର ଭଲ ମନ୍ଦ କଣ କରୁଛି, ତମେ ଆଗ ମାନେ ମତେ ଡାକିବା ପୂର୍ବରୁ ଆଗ ଡାକ ପକେଇବ, ତାପରେ ଯାଇକି ଯିବ। ତମେ ସଡନ ଗଲ, AMS ତମେ କହୁଛ ମୁଁ News ଟିକେ ଦେଖିଦେଲି ମୁଁ ଓଡ଼ିଆ ପଳେଇ ଆସିଲି। ତାମାନେ ତମେ ଯୋଉ ଚୁପ୍ କି ଦେଖିଦେଲ, ବସିବି ବୋଲି କଣ ଗୋଟେ ମାନେ ସେମିତି ବସିବି ବୋଲି କଣ ନିୟମ ଅଛି କି? ନା ମୁଁ ଯଦି ବି ଶୋଇଲି ମୁଁ କଣ ମାନେ ମୁଁ ଯୋଉ ଶୋଇଲି ମୁଁ କଣ ଉଲଙ୍ଗ ନାହିଁ ନା ଶୋଇଥିଲି କି? ଯୋଉ ଅଚେତ ହେଇକି ପଡିଥିଲି ବୋଲି କହୁଛ, କଣ ମୋ ଦେହ ଲୁଗାପଟା କିଛି ନଥିଲା? ଥିଲା ତ ଗୋଡ ନାହିଁ ଓ ଦେଖୁଛି। ତାମାନେ ଗୋଡ ମତେ ଗରମ ହଉଛି ମୋର ଗୋଡ ଗୁଡାକୁ ଆଡେଇ ଦେଇକି ଶୋଇଥିଲି। ତମେ ଯଦି ଏତେ ଟିକିନିକି ଧରିବ ତାହେଲେ କେମିତି ଚଳିବ? ମୋ ରୁମ ଟାରେ ମୁଁ ଶୋଇଥିଲି ନା। ହଁ ମୁଁ ବାହାରେ ଶୋଇଲି, ତମେ କହିବ ହଁ ବୋଉଟା ଆମର ବାହାରେ ଏମିତି ଯୋଉ ନଙ୍ଗଳା ମୁତରା ହେଇକି ପଡୁଛି, ଆମକୁ ଗୋଟେ ଖରାପ ଲାଗୁଛି। ମୁଁ କହିଲି ରନ୍ଧା ବଢା କରୁଛି ଗରମ ହେଇଛି ଯାଇକି ବସିଥିବ।
ଯାଉଛି ଟିକେ କହିବି ନଗେଇଦବ ଟିଭି ଦେଖିବି ଯେମିତି। ହଁ ତମେ ଯଦି ଶୋଇଲ ମୁଁ ତମେ ଯଦି ପଳେଇ ଆସିଲ ମତେ ଡାକିଲନି କି ବୁଢୀ ଆଉ ଟିଭିରେ ଟିକେ ଲଗେଇ ତମେ ଦେଖିବି ବୋଲି ନା ତମକୁ ମୁଁ ଡାକେନି ମୁଁ ତ ତମକୁ କୁହେ ଟିଭି ଯାଅ ଦେଖିବ ବୋଲି ତମେ କହିବ ନା ଗରମ AMS ହଉଛି ଘଣ୍ଟା News ଭିତରେ। ଓଡ଼ିଆ ମତେ ଖରାପ ଲାଗିଲା ମୋର ଆଉ ଡାକିନି ତମକୁ ଖରାପ ଲାଗିଲା ପୁଣି ମୁଁ କଣ କରିବି ମୋ ରୁମ ଟାରେ ମୁଁ ପୁଣି ମୋର ଯେମିତି ବସା ଉଠା କି ଶୁଆ ବସା କରିବା କଥା ତମ ରୁମ ଭିତରେ ତମେ କେମିତି ଶୋଉଛ ସେଇଟା କଣ ମୁଁ ନଜର ରଖୁଛି ନା ଯାଇନା ତମକୁ ଡାକୁଛି ନା ଯାଇନା ତମକୁ ପଚାରୁଛି। ଆଉ ସେମିତି ଗୋଟେ ବୋଉଟା ଗୋଟେ ଘର ଭିତରେ କଣ ଶୋଇବେ କଣ ବସିବ ସେଇଟା କଣ ପଚାରିବ। ଠିକ କଣ୍ଟ୍ରୋଲରେ ରହିବୁ। ଗାଧୁଆ ତିଆରି ହେଇଛି ଆମର ଗାଧୁଆ AMS ଯିବୁ News କଣ୍ଟ୍ରୋଲରେ ସେଇଟା ରହିବୁ। ଓଡ଼ିଆ ତମେ ପଚାରିବା ଶୈଳୀଟା ତମର ଠିକ ହେଲାନି ତମେ ତମେ ଯୋଉ ଜିନିଷ ଗୁଡା ମତେ ପଚାରିଲ ସେଇଟା ତମେ ମତେ ପଚାରିଲନି ତମର ପଚାରିବାଟା ଫାଷ୍ଟ ହଉଛି ତମେ ପଚାରିବା ନିୟମ ନଥିଲା। ଆଉ ତୃତୀୟରେ ଯଦି ପଚାରିଲ ମୁଁ ଖରାପ ଭାବିନି ଦ୍ୱିତୀୟ ତମେ ମତେ ସେଥିପାଇଁ ମୁଁ ତତେ କୁହନି ତୁ ଏଇଟା କଣ ଇଏ କରିବୁ। କାଲି ମୁଁ ସେଇଟା ବୋଉଙ୍କୁ କହିଲିନି ଡାକିକି ତମେ ମତେ ପୁଣି କଣ କହିଲ ନା ମୁଁ ବୋଉକୁ ଏରା କିଛି ଜଣେଇନି। ହଁ ବୋଉ ଆଗରେ ବୋଉ ସାମ୍ନାରେ ଯଦି କହିବି କି ବୋଉକୁ ଜଣେଇବି ସେ ଚାରିଆଡେ କାନ କରିବ ଏଇଟା କଣ ଠିକ? ବାପ ହେଇକି ପୁଅ ଆଗରେ ଏଇ କଥା କହିବି ନା କହିନି କି? ସେଇଟା ତ ଯେତେବେଳେ ପୁଅକୁ ତମ ପୁଅକୁ ଯେତେବେଳେ କହିଲ ତମ ପୁଅ ମୁହଁ ତଳକୁ ହେଇଯାଇଛି ତମ ପୁଅ କହିଲେ ବାପା ତ ଏଇଭଳିଆ AMS କଥା ସବୁ News ପଚାର ଏଇଭଳିଆ ଓଡ଼ିଆ ବ୍ୟବହାର କରୁଛନ୍ତି ମୁଁ କେବେ ବିଶ୍ୱାସ କରିପାରୁନି। ଆଉ ପୁଅଟା ଆଗରେ କହିବି ମୁଁ ତ କେବେ ବିଶ୍ୱାସ କରିପାରିଲିନି ତମେ ମୋ ସହିତ ଏମିତି ଏତେ ବ୍ୟବହାର କରିବ ମୁଁ ମାନେ 1.5 ବର୍ଷ ବାହାଘର ହେଲାଣି ମୁଁ କେବେ ବି ଏମିତି ତମର ଦେଖିନଥିଲି କି ଏମିତି ଶୁଣିନଥିଲି କାଲି ଫାର୍ଷ୍ଟ ଟାଇମ ପାଇଁ ଶୁଣିଲି। 4-5 ବୁଢୀ ମୁଁ ଦେଖିନି ଏ ସବୁ ମୋ ମନରେ ଧାରଣା କିଛି ନାହିଁ। ଝରକା ପାଖରେ ମତେ ଦେଖୁଛ ମତେ ଜାଣିନି ଯଦି ବି ତମେ ମତେ ଦେଖିଲଣି 5 ଥର ପର୍ଯ୍ୟନ୍ତ ଯାଉଥିଲା କଣ ପାଇଁ ତମେ ମତେ ଯୋଉଦିନ ଥରେ ଦେଖିଲ ତମେ ମତେ ସେଇଦିନ କହିପାରିଥାନ୍ତ ବୋଉ ହାତରେ କି ବୁଢୀ କହିବୁ ଆଉ ଆମର ଗାଧୁଆଘରେ ଏକ କରିବୁ ଆଉ ବାହାରକୁ ଯିବନି ଆଉ କେତେବେଳେ ମୁହାଁମୁହିଁ ହେଇଗଲେ ଖରାପ ଲାଗିବ ସରିଲା କଥା ସେଇଠି ମତେ ବୋଉ କହିଦେଇଥିଲେ ମୋର ସେଇଦିନଠୁ ମୋର ବାହାରକୁ ଯାଇନଥାନ୍ତି ମୋର ଲାଟ୍ରିନ୍ ଭିତରେ ଏକ କରିଥାନ୍ତି ତମେ 4-5 ଥର ପର୍ଯ୍ୟନ୍ତ ଯାଉଥିଲ କଣ ନାହିଁ। 4-5 ଥର ଯେମିତି ଯାଆନ୍ତି ସେମିତି AMS ଯାଉଛି News ସେଟା ଦେଖିବି। ଓଡ଼ିଆ କାଲି ଯୋଉ ଘଟଣାଟା ଅଦ୍ଭୁତ ଘଟଣାଟା ଦେଖିବି ସେଇଠୁ ମୁଁ ଅଦ୍ଭୁତ କାଲି କଣ ମୁଁ ଏକ ବସିଥିଲି ନା କଣ କରୁଥିଲି ସେଠି ତାମାନେ ତମେ ମତେ କେତେ ଟାଇମ ସେଠି ଠିଆ ହେଇକି ଦେଖିଥିଲ। ମୁଁ ଆକ୍ଚୁଆଲି ମୁଁ ଦେଖିଛି ତମକୁ ଠିକ ତମେ ଠିଆ ହେଇଛ ମୁଁ ମାନେ ଅନେଇଲା ବେଳକୁ ତମେ ସାଇଡ ହେଇଯାଇଛ ମୁଁ ଭାବିଲି ତମ ପୁଅ ଆସିଲେ ବୋଲି ତାପରେ ପୁଣି ଆଉ ଥରେ ଯେତେବେଳେ ଯାଇନା ଠିଆ ହେଇଛ ତାପରେ ମୁଁ ଅନେଇ ଦେଲା ବେଳକୁ ତମେ ପଳେଇ ଆସିଲ। ଆଉ ସେ କେତେ ଯାଇକି ଗନି ନଡିଆ ଗଛ ଆଡେ ସେଇଠି ତମକୁ ମୁଁ ଦେଖିଛି ଦେଖିଲା ମାନେ ତାମାନେ ତମେ କହୁଛ କି ମୁଁ ଏତେ ସବୁ ଦେଖିଲି ମାନେ ଏତେ ମାନେ ଗୋଟେ ଲୋକ ଗୋଟେ ମଣିଷ ଦେଖିଲା ପରେ ଏକ କରୁଛି ସେ ଯାହା କରୁଛି ଭଲ ମନ୍ଦ ଦେଖିଲା ପରେ ଖରାପ ଦେଖିଲା ପରେ କି ସେ ସାଙ୍ଗେ ସାଙ୍ଗେ ସାଇଡ ହେଇକି ପଳେଇ ଆସିବା କଥା। ତମେ ଯେତିକି କଥା AMS କହୁଛ ତମେ ତ News ଯିବ ଓଡ଼ିଆ ତମେ 4-5 ମିନିଟ୍ ତମେ ଠିଆ ହେଇକି ଦେଖିଛ ବୋଧେ ନା କଣ ତମେ ସେଇଭଳିଆ କଥା କହୁଛ। ହେରେ ମୁଁ କହୁଛି ମୁଁ ସାଙ୍ଗେ ସାଙ୍ଗେ ଯାଇକି ନଡିଆ ଗଛ ଆଡେ ପଳେଇଲି ମତେ ଖରାପ ଲାଗିଲା ତାପରେ ତତେ ସଞ୍ଜକୁ ଖାଇତେ ଦେବି। ତମକୁ ଯଦି ପ୍ରକୃତରେ ଖରାପ ଲାଗିଥାନ୍ତା ଏଇ ଜିନିଷ ଗୁଡା ତମେ ମତେ କେବେ ଖୋଲମ ଖୋଲା ପଚାରି ପାରିନଥାନ୍ତ ଏଇଟା ତମେ ମାନେ ଖରାପ ସେଇ ଜିନିଷଟା ଯଦି ଏଇଟା ମୁଁ ତମକୁ ସେଇଠି ଉତ୍ତର କାଲି କଣ ଦେଲି ତମେ ଯେତେବେଳେ କହିଲ ଆଜି ଲାଜ ଲାଗିଥିବ ବହୁତ ଖରାପ ଲାଗିଥିବ ବୋଲି ମୁଁ କହିଲି ଦେଖ ତମେ ହଉଛ ବାପା ମୁଁ ହଉଛି ଛୁଆ ମୁଁ ତମ ଆଗରେ ଛୁଆ ଏତେ ଲାଜ ଲାଗି କଣ ଆଜି ତମ ଝିଅ ହେଇଥାନ୍ତା ତମ କଣ ଲାଜ ମାଡିଥାନ୍ତା। ଗୋଟେ ବାପା ମା ଆଗରେ ଗୋଟେ ପିଲା ଛୁଆ କେତେ କଣ କରି ପକଉଛନ୍ତି ଆଉ ମୁଁ ସାମାନ୍ୟ ଖାଲି ଏକଟେ କରୁଛି କଣଟା AMS କରୁଛି ମୁଁ News ତମ ସାମ୍ନାରେ ଓଡ଼ିଆ ମୁଁ କଣଟା ମୁଁ ତ ଜାଣି ଶୁଣି କରିନି ତମ ସାମ୍ନାରେ ତମେ ଠିଆ ହେଇଛ କି ତମ ସାମ୍ନାରେ ମୁଁ କରିନି ତମେ ମତେ କେତେ ଥର ରାତି ଡରେ ବୋଲି କେତେ ଥର କହିଛ ଆଉ ତୁ ବୁଢୀ ମତେ ଉଠେଇବେ ଏକ ମୁଁ ଠିଆ ହେବି ତୁ ଏକ ଯିବୁ ତମକୁ ମୁଁ କେତେଥର ଯାଇକି ଡାକିଛି ବାପା ଆସୁ ଠିଆ ହବ ମୁଁ ଏକ ଯିବୁ ଡାକିଦେଇଛି କେବେ ଡାକିଦେଇଛି କି ବାପା ଆସୁ ତମେ ଠିଆ ହବ ମୁଁ ଏକ ଯିବି ବୋଲି। ଆଉ ଯଦି ମାନେ ତମେ ଆସ ଠିଆ ହବ ମୁଁ ଏକ ଯିବି ବୋଲି ଡାକୁନି ତମ ସାମ୍ନାରେ ମୁଁ କିନ୍ତୁ ଏକ କରିବି ମୁଁ ଏକ କଲା ଭିତରେ ତମେ କଣ ଦେଖୁଥିବ କଣ କରୁଥିବ ସେଇଟା ମୁଁ ଜାଣିନି। ଯଦି ତମେ ଥରକୁ 2 ଥର ଦେଖିଲ ତମେ ସେଇଟା ବୋଉ ଆଗରେ କହିବା କଥା କି ତୁ ଯା ବୋଉକୁ ମନା କରିବୁ ଆଉ ଏରା ଆଖି ସାମ୍ନାରେ ପଡୁଛି ଭଲ ଲାଗୁନି ଖରାପ ଲାଗିବ ନିଜକୁ AMS ଆଉ News ଲୋକ ଓଡ଼ିଆ କାଳିକେ ଦେଖିବ କଣ କରିବ ଖରାପ ହେବ ଆଉ ଆମେ ନିଜ ଲୋକରା ବୋଲି ଦେଖିଦେଉଛି ତୋ ବୋଉ କହିବୁ ଗାଧୁଆଘରେ ଏକ ବସିବୁ ସରିଲା କଥା ସେଇଠୁ ସରିଥାନ୍ତା। ତମେ ନିଜେ ତ ପଚାରିଲ ପୁଣି ଏଇ ମାନେ ପଚାରିବା ଶୈଳୀରେ ବି ତମେ ପଚାରିଲନି ମାନେ ଯେମିତି ଗୋଟେ ସୀମା ଟପିଗଲ ପୁରା। ସେକର ପାଚିଟା ଉଞ୍ଚା କମ ରାସ୍ତାଟା ଉଞ୍ଚା ବେଶୀ ସେକର ଲୋକ ବି ଯାଉଛନ୍ତି ଏପଟେ ମୁଁ ନା ଗେଟ୍ ଖୋଲି ଦେଇଛି ଗେଟ୍ ଖୋଲି ମୁଁ କୋଉ ଘରେ ଏକ ଯାଉଛି କୋଉ ଘରୁ ଲାଟ୍ରିନ୍ ପଛକରେ ଏକ ବସିଛି ନହେଲେ ଆମ ଯୋଉ ଶୋଇବା ଘର ପଛକରେ ଏକ ବସିଛି ସିଆଡୁ ଲୋକ ଆସିଲେ କୋଉଠୁ ଲୋକ ସେକରେ ଯାଉଛନ୍ତି ଲୋକ ତାଙ୍କ ବାଟେ ଯାଉଛନ୍ତି ନା କିଏ କୋଉଠି ଏକ ବସିଛି ଲୋକ ଦେଖୁଛନ୍ତି। ଗୋଟେ ବାଇଚାନ୍ସ କିଏ ଅନେଇ ଦେଲା ଏରା ନିଜର ଭାବନା ଟା ହଉଛି ଭୁଲ ହେଲା AMS News ନିଜର ଚିନ୍ତାଧାରା ଓଡ଼ିଆ ନିଜର ଭାବନା ସବୁଠୁ ଖରାପ। ମୁନା ଘରେ ଗେଟ୍ ଖୋଲି ଦେଇକି ଯାଇଛି ସେ ଗେଟ୍ ଖୋଲିଲେ ବି ଯିଏ ବି ଯେତେବେଳେ ବି ଆସୁଛନ୍ତି କିଏ ତ ସଡନ ବାରିଆଡେ ପଶନ୍ତିନି କି ଲୋକମାନଙ୍କ ପାଟି ଶୁଣିଲେ କଣ ମୁଁ ଉଠି ମୋର ମୁଁ କଣ ଏତେ ଅବିବେକୀ ଯେ ଲୋକମାନଙ୍କ ପାଟି ଶୁଣିଲେ ମୁଁ ଏକ ବସିବି ମୁଁ ଉଠିବିନି। ଆଉଟା ବି ଦିପହର ସମୟଟାରେ ମୁଁ ଏକ କାଲି କେତେବେଳେ ଯାଇଥିଲି 2:30 ହେଇଥିଲା ମୁଁ ଏକ ଯାଇଥିଲି ଦିପଟରେ କିଏ ନ ଶୋଇକିନା କିଏ କାହା ପର ଘରକୁ ଆସିଛି ମୁଁ ହଁ ସାମ୍ନାରେ ଏକ ବସିଥିଲି ହଁ ଗେଟ୍ ଟା ଖୋଲା ଅଛି ମୁଁ ସାମ୍ନାରେ ଏକ ବସିଛି ପଳେଇ ଆସିବ ମୁଁ ତ ଘର ପଛକରେ ଯାଇକି ଏକ କରୁଥିଲି। ଗେଟ୍ ଖୋଲା ଅଛି ସେକର ଉଞ୍ଚାଟା ରାସ୍ତା ପାଚେରୀ କମ ସଦାବେଳେ ଗୋଟେ ଅଭ୍ୟାସ ହେଇଗଲେ ଖରାପ ନା ନାଇଁ କହ
ତମେ ଯୋଉଟା ମତେ କହିଲ ମୁଁ MS ମାନୁଛି News ଠିକ। ତମେ ଓଡ଼ିଆ ଯୋଉଟା ମତେ କହିଲ ଠିକ, ଯୋଉଟା ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲ ତମର ସବୁ ଠିକ ଥିଲା। ତାପରେ ଧୀରେ ଧୀରେ ଯେତେବେଳେ ହସି ହସିକା ଯୋଉ ସବୁ ହାତ ମାରିକି ମୋ ପିଠିରେ ହାତ ମାରିକି ଯୋଉ ଧୀରେ ଧୀରେ ସବୁ କଥାଟାକୁ ବଢେଇଲ, ସେଇଠି ମତେ ଖରାପ ଲାଗିଲା ତମ କଥା ଗୁଡାକୁ। ତାପରେ ମୁଁ ତମକୁ ତାହେଲେ କଣ ପାଇଁ, ତମେ ଯଦି ମତେ ଭଲ ବତଉଥିଲ, ମୁଁ ମାନେ ଏତେ କଳି ଝଗଡା ହେଇଛି ତମ ନାଁରେ ମୁଁ ମିଛ କହିନି, ଆଜି କଣ ମିଛ କହିବି? ତମ ନାଁରେ ମିଛ କହିଲେ ମତେ ଫାଇଦା କଣ ମିଳିବ? ମତେ ଏତିକି କୁହ। ତମ ସହିତ ମୁଁ ଝଗଡା ହେଇଥିଲେ, ହଁ ମୋ ବୋଉ ମୋ ସହିତ କଳି ହେଇଛି ବୋଲି ସେଥିପାଇଁ ମୋ ନାଁରେ ମିଛଟା ନଗେଇ ଜୁଟେଇ କହୁଛି। ତମ ସହିତ ମୁଁ ଝଗଡା ହେଇନି, ତମ ସହିତ ମୁଁ ଭଲରେ ଚଳୁଥିଲି। ତାହେଲେ ତମେ ମତେ ଭଲ କଥା କହୁଥିଲ କି ଆମ ଶାଶୁ ଶ୍ୱଶୁର ବୋଉ ଭିତରେ ବାପ ଝିଅ ଭଳିଆ AMS କଥା ହଉଥିଲ, ତାହେଲେ News ମୁଁ କାହିଁ ସଡନ ଯାଇକି ଓଡ଼ିଆ ସାଙ୍ଗେ ସାଙ୍ଗେ କବାଟଟା ଖେଳିକି ତମ ପୁଅକୁ ଫୋନ କଲି? କାହିଁକିନା ତମ ଉପରେ ମୋର ସେତିକି ବିଶ୍ୱାସ ତୁଟିଗଲା ବୋଲି ମୁଁ ସଡନ ମୋ ନିଜକୁ ମୁଁ ମାନେ ଆଉ ଡରିକି ପୁରା ଛାନିଆ ହେଇଗଲି। ତମ ଉପରେ ମୋର ଆଉ ଭରସା ବିଶ୍ୱାସ ପାଇଲାନି ବୋଲି ମୁଁ ସାଙ୍ଗେ ସାଙ୍ଗେ ଯାଇ କବାଟଟା ଖେଳିକି ତମ ବୋଉକୁ ଫୋନ କରିଥାନ୍ତି। ବୋଉ ଦେଖିଲିନି, ବୋଉ ଫୋନଟା ଛାଡିକି ଯାଇଛନ୍ତି, ଆଉ କାହାକୁ ଡାକିବି? ତାପରେ ସାଙ୍ଗେ ସାଙ୍ଗେ ତମ ପୁଅକୁ ଫୋନ କଲି। ତଥାପି ତମ ରୁମ ସାମ୍ନାରୁ କବାଟ ସାମ୍ନାରୁ ମୁଁ କବାଟ ଦେଲା ପରେ ଦିଥର ଫେରିକି ଯାଇଛ। ତାପରେ ଆଉ ଥରେ ଆଣିଲ ଡାଳିମ୍ବ ଯାଚିବା ପାଇଁ, କହିଲ ବୁଢୀ ଡାଳିମ୍ବ ଖାଇବୁନି କି? ମୁଁ କହିଲି ନା ହେଟା ଥୁଆ ହେଇଥାଉ, ମୁଁ ପଛେ ଖାଇବି। ଘର ଭିତରେ ଥାଇକି ମୁଁ କହିଲି, କବାଟ ବି ଖୋଲିନି ମୁଁ। ବୁଢୀ ଏତେ ମିଛ କଥା କାହିଁ କହୁଛୁ? ତମେ ଯେତେବେଳେ ମତେ ତମେ ଯୋଉ ଠାକୁର ଘର ସାମ୍ନାକୁ ଦିଥର ଫେରିକି ଯାଇଛ, ମୁଁ ସେ ଲାଇଟ୍ ଯୋଉ ସେ କବାଟ ଇଏରେ ମୁଁ AMS ଦେଖିଛି। News ଓଡ଼ିଆ ତାପରେ ଆଉ ଥରେ ଆସିଲ ଡାଳିମ୍ବ ଧରିକି, କହିଲ ବୁଢୀ ଡାଳିମ୍ବ ଖାଇବୁନି କି? ଆଉ ଗୋଟେ ଥୋଇ ଦେଇକି ପଳେଇଲୁ। ପଦାକୁ ତାପରେ ମୁଁ କହିଲି ନାଇଁ ତମେ ଥୋଇ ଦେଇଥିବ, ମୁଁ ପଛେ ଖାଇବି। ତାପରେ ତମେ ଟେବୁଲ ଉପରେ ଥୋଇ ଦେଇକି ପଳେଇଲ। ତାପରେ ତମ ପୁଅ ଆସିଲେ। ଏଇଟା ମିଛ ବୁଢୀ ମିଛ କଥା। ମୁଁ ଟୋଟାଲି କହିବିନି। ମୁଁ ବା କହୁଛି ମୁଁ ଯଦି ଶୁଣ ତମେ ଟ୍ରଷ୍ଟ ଥୋଇ ଦେଇକି ଗଲ ନୁହଁ, ତମେ ଯୋଉ ଫାଷ୍ଟ ଆସିଲ କି ଆଉ ଲାଇଟ୍ ମୁଁ ଟ୍ରଷ୍ଟ ଚାର୍ଜ କରିଦେଇଛି, ନହେଲେ ପୋଡିଯିବ ବ୍ୟାଟେରୀ। ମୁଁ କହିଲି ଟ୍ରଷ୍ଟ ଚାର୍ଜ କଲେ ପୋଡିଯିବ ନା, ତମେ ହସିଲ। ସେତେବେଳେ କହିଦେଇ ଗଲେ AMS News ଓଡ଼ିଆ ହଁ ତାପରେ ମୋ ରୁମ୍, ତାପରେ ମୁଁ ଯେତେବେଳେ ଅନେଇଲି କବାଟ ଭାଙ୍ଗିବ, ତମେ ଥରେ ଫେରିକି ନଉଟିକି ଗଲ, ସେଇ ବାହାରକୁ ଗଲ। ସେଠି ପୁଣି ଥରେ ଆସିକି କହିଲ ଆଉ ବୁଢୀ ବେଦନା ଖାଇବୁନି କି? ଏଇଟା ବୁଢୀ ମିଛ। ଟୋଟାଲି ମୁଁ ମିଛ କହିବିନି। ଯଦି ମୁଁ ପା କହିଲି ମୁଁ ମିଛ କହୁଥିଲି, ଏଇଟା ଉପରବାଲା ଅଛି, ତମେ ମିଛ କହୁଥିଲେ ଉପରବାଲା ଅଛି। ଆମେ ଧର ତମେ ମତେ ଫାଙ୍କିଦବ, ମୁଁ ତମକୁ ଫାଙ୍କିଦେବି, କିନ୍ତୁ ଭଗବାନ କେହି ଫାଙ୍କି ପାରିବେନି ହେଲା। ତମେ କଣ କରୁଛ ସେଇଟା ଉପରବାଲା ଦେଖୁଛି, ମୁଁ ବି କଣ କରୁଛି ସେଇଟା ଉପରବାଲା ଦେଖୁଛି। ତମେ ଯଦି ମତେ ଝିଅଠୁ ଅଲଗା ହିସାବରେ ଦେଖିଛ, ତମ କର୍ମଫଳ ତମେ ନିହାତି ଭୋଗିବ। ହଁ ଆଉ ଯଦି ମୁଁ ବି ତମକୁ ବାପାଠୁ ଅଲଗା ହିସାବରେ କିଛି ଦେଖିଥିବି କି ତମକୁ ମିଛଟାରେ କହିକି ଫସିବା ପାଇଁ ଚାହୁଁଥିବି, ମୋ କର୍ମଫଳ ମୁଁ ନିହାତି ଭୋଗିବି। ମୁଁ ଏତେ କଳି ମାଡ ଏତେ ଝଗଡା ଝାଣ୍ଟି ଯାଇଛି, ମୁଁ କେବେ ଖରାପ ଉଦ୍ଦେଶ୍ୟରେ ତମକୁ କେବେ ନେଇକି କହିନି AMS କି ମୋ ଶ୍ୱଶୁର News ମତେ ଏମିତି ଖରାପ ଓଡ଼ିଆ ଉଦ୍ୟମ କରିଥିଲେ, କଣ କରିଥିଲେ, କେବେ ବି ମୁଁ କହିନି। ମୋ ପାଖରେ କେବେ ଫିଟିନି, ମୁଁ ଆଉ ଏଇଟା କେବେ ବି ଫିଟିବନି ମୋ ମୁହଁରୁ ହେଲା। ତ ଆଜି ପର୍ଯ୍ୟନ୍ତ କିଛି କହିଛି କି ଖରାପ? ସେଇଟା ତ ମୁଁ କହୁଛି, ଏତେ କଳି ଝଗଡା ଯାଇଛି, ମତେ ତମେ ଯେତିକି ଗାଳି କରିଛ ମୁଁ ସେତିକି କହିଛି ନା। ତମ ନାଁରେ ଆଉ ଦିଟା ଲଗେଇ ଜୁଟେଇ କହିଛି ମୋ ଶ୍ୱଶୁର ମତେ ଏମିତି ଖରାପ ଉଦ୍ଦେଶ୍ୟ କରୁଥିଲେ, କଣ କରୁଥିଲା ବୋଲି କହିଛି କେବେ? କହିଛି କି ମିଛ ନା କହିଛି କି? କାଲି କେସ୍ ଟା ଅଧିକ ହେଇଗଲା ବୋଲି ତତେ ମୁଁ ପଚାରିଲି। କାଲି କେସଟା କଣ ଅଧିକ ହେଇଥିଲା? ମୁଁ ଏକ ବସିଥିଲି ନା କଣ କରିଥିଲି? ଖାଲି ମତେ ଏତିକି କୁହ। ଏକ ବସିଥିଲି ଯେ ପୁରା ଏଇକି ବସିର ଅଦ୍ଭୁତ ଘଟଣା ହେଇଛି। ଏକଟା ଦେଲେ ମଣିଷ କେମିତି ବସନ୍ତି? ମୁଁ କଣ ଜାଣିଥିଲି ମୁଁ ଏକ ଯାଉଛି ମୋ ଶ୍ୱଶୁର ଆସିବ, ମୁଁ ଯଦି ଘୋଡେଇ ଘାଡେଇକି ବସିବି ବୋଲି ମୁଁ କଣ ଜାଣିଥିଲି? ମୁଁ କଣ ଜାଣିଛି ନା ତୁ ଏଠି ବସିବୁ ବୋଲି? ସେଇଟା AMS ଯଦି ବି ତମକୁ News ଖରାପ ଲାଗିଲା, ତମେ ଓଡ଼ିଆ ମତେ ଏଇଟା ଖୋଲମ ଖୋଲା ଗୋଟେ ବୋହୂକୁ ତମେ ଏଇଟା ଗୋଟେ ଖୋଲମ ଖୋଲା କହିବା ତମେ ଠିକ ହେଲେ କି? ତମେ ମୋ ଶାଶୁ, ତମେ ଯଦି ମୋ ଶାଶୁ ହାତରେ ଏ କଥାଟା କହିଥାନ୍ତେ କେତେ ସୁନ୍ଦର ଲାଗିଥାନ୍ତା। ଶାଶୁ ବ୍ରହ୍ମାଣ୍ଡ ଏତେ କହିବ ବୋଲି ମୁଁ କହିଲି ନାହିଁ ତତେ ଯଦି ତମେ ଜାଣିଛ ଶାଶୁଟା ବ୍ରହ୍ମାଣ୍ଡ ଆଡେ କହିବ, ଆଜି କଣ ତମ ମୁଣ୍ଡରେ ବୁଦ୍ଧି ପଶିଲା ଶାଶୁଟା ବ୍ରହ୍ମାଣ୍ଡ ଆଡେ କହିବ? ଆଗରୁ କଣ ମୁଣ୍ଡରେ ବୁଦ୍ଧି ପଶି ନଥିଲା? ଏତେ ଘଟଣା ଗଲାଣି, ସବୁ ଦି ଜଣଙ୍କ ଭିତରେ ଜଣା ଜଣି ହେଇକିନା ହାଉଲିଂ କରୁଛ। ଆଜି ଏକ କଥାଟା ବୋଉକୁ ଦାବିବା ପାଇଁ ହେଲା ବେଳକୁ ଶାଶୁ ବ୍ରହ୍ମାଣ୍ଡ ଆଡେ ଗାଉଥିଲା। ତୁ କଣ ଚାହୁଁଛୁ ତାହେଲେ? ମୁଁ କିଛି ଚାହୁଁନି, ମୁଁ ଖାଲି ସେଇଟା ପଚାରିଲି। ମୁଁ କହିଲି ଏତେ କଦର୍ଯ୍ୟ ବ୍ୟବହାର ମୋ ସହିତ ସେ କାଲି କଣ ପାଇଁ କଲେ? ମୁଁ ତ 1.5 ବର୍ଷ ହେଲା ବାହାଘର ହେଲି, ମୋ ସହିତ ଏମିତି କେବେ ବି ଖରାପ ବ୍ୟବହାର କରିନଥିଲେ। ତାହେଲେ ତାଙ୍କ ସଡନ ଏମିତି କଣ AMS ହେଲା ଯେ ମୋ News ସହିତ ଏତେ କଦର୍ଯ୍ୟ ଓଡ଼ିଆ ବ୍ୟବହାର କଲେ? ସଡନ ପଚାରିନଥାନ୍ତି ବୁଢୀ, ମତେ ବହୁତ ବାଧିଲା କାଲି ଯୋଉ ଘଟଣାଟା। ଆଗରୁ ଯୋଉ 4-5 ମତେ ବାଧିଲା। ତମେ ଯୋଉ ବାଧିଲା କହୁଛ, ତମେ ମତେ ନୁହଁ, ତମେ ଖାଲି ଏଇଟା ତମେ ଯୋଉ ଲୋକମାନଙ୍କୁ ବିଶ୍ୱାସ କର, ତମେ ସେଇ ଯୋଉ ଗୋବରା ମାମୁଁ ହଉ କି ଯାହାକୁ ଯୋଉ 5 ଜଣଙ୍କୁ ତମେ ବିଶ୍ୱାସ କରୁଛ, ତମ ଆତ୍ମାର ଲୋକ, ତମେ ଖାଲି ତାଙ୍କ ଯାଇକି ଏତିକି ଏଇଟା ପଚାରିଦବ। ମୋ ବୋଉକୁ ମୁଁ ଏଇଭଳିଆ ସବୁ କଥା ପଚାରିଛି, ଏଇଟା ମୋର ଠିକ ନା ଭୁଲ? ଖାଲି ଏତିକି ତମେ ପଚାରିଦବ, ତମେ ଯାହାକୁ ବିଶ୍ୱାସ କରୁଛ। ବୁଢୀ ଶୁଣୁ, ମୋର ଭାଗ୍ୟରେ AMS ତ କଣ News ଛୁଆଟା ଓଡ଼ିଆ ଯାହା କରିଛି ଛୋଟକାଟିଆ କେସ୍ ଗଲା। କାଲି ଯୋଉ ଦୁର୍ଘଟଣା, ସେ ମତେ କଣ ଭାବୁଛି ଏମିତି ସବୁ କରୁଛି କଣ ଲାଗି ମତେ ଗୋଟେ ସନ୍ଦେହ ଲାଗିଲା। ଓ ତମେ ହେଠୁ ମତେ ପରୀକ୍ଷା କରୁଥିଲ? ମତେ କାହିଁ ସେ କଣ ଭାବୁଛି ମୁଁ କିଛି ଜାଣିପାରୁନି। ହୁଁ। 4-5 ହେଲାଣି